नमस्कार सांग मैंने समस्त गोटे नुआ भ्लग स्वागत। सकाल सकाल गाधुआ कर सारी फुल तोड़ी नहीं आसली पूजा करने को तुलसा मूल गोटे खुड़ी आनी देते कलम शाग माँ ताकू भलसे बचा बुची कर भजा भुजी करदे। आम भात खाई देलु खाई सारे देखला बेलू भाई भाई बारी कौन तोड़ूला मुझे पचारि कौन कर भाई देखे से मत देखला कहला झुडुंग बहुत सारा तोड़ूला कका झी जो कटिया से सेपटे भात खाला कहला मत टे भिडियो आणे मुझे भिडियो नहीं आसती कहला मो उपरू कैमेरा बुला देखु स्कूल बाहर थिला भात खाऊला बस एपटे भाई तार बहुत सारा झुडुंग छुड़ूला खरा बेला समय बापा काम सारी पलि आसते से आनी अंडा कहले ताकि आमलेट करदेक से बापा दुईटा अंडा ये मुझे आमलेट करदे अंडा आमलेट करदे बहुत भल भाव बापा एपटे करदे बापा को भी खावा देती भात बापा पखाड़ भात खाऊे मुझे करदे एपटे अंडा भी सीझी देती आमपाई 5टा अंडा सीझी देती एपटे माँ खाऊे मो झील को अंडा सीझा वीडियो करते से हसुले मत पार्टी भी करते बापा एपटे भात दे जाते खाऊे तापर खुड़ी देसी चिकेन करते से आणिक भी दे तरकारी ये आम भात खाऊँ समस्ते तो उपरवेला समय आसला आम घर को चूना माछ खुड़ी आनी चूना माछ से देते ये बस चूना माछ सफा करी भल सफा कर आसेनी पलैली कहली माँ को डाकिदेली कहली माँ आस तुम टे सफा करदेव देखो केते सारा चूना माछ एपटे छोट छोट कंकड़ा छुआ भी आसते सहित कंकड़ा छुआ गुड़ा को देखो दुईटा कम बाहर कर देती जो आम जो नही पाखे सब लोक मैंने जाल बसई धरुं जाल मत से कौन अंधिली कहती से माछ पड़ते बहुत सारा खुड़ी कौटू आनी मुझे जानी जानिक देते देखो केते सारा चूना माछ बहुत सारा चूना माछ थी केरांडी माछ कौन तुड़ी माछ एमती बहुत गुड़ा माछ थी मुझे बाछी आहरी एत सारा माछ भी अच्छी माँ को डाकी माँ सब भल भाव सफा करते देखते केते सारा माछ से भलसे देख पारे माँ मुँह लुचे देले मत तो पार्टी कर भिडियो करा तो से माछ भल सफा सफी कले धुआ धुई करके रखीदे रखिकी बाहर से मो झील को लेकिन मेडिकल जावाक भोज से थंडा होती मेडिसिन स्टोर ऊपर बंद थी देखो मो झील चाउल खुले कुकुड़ा मान दब बोली कमी दब चाउल कौन दब ना ये ना कि कौन दब माँ चाउल दब टिटी को हाँ चलो कथा कथा गाली दौथी दियो भाग्य से मिले कालिया जूता आंडे देले रागी क्यों जे कहतु ऐसे न जाओ तू पड़ जा
ଇଚ୍ଛା ଆମର ଗାଡି ଫୁଲ ଦେଲୁନି ଗୋଟେ ରୁମାଲ ଫୁମାଲ ତା ମୁହଁଟା ପୋଛିଥାନ୍ତି ନା। ମା ଏଠି ମୋତେ ରୁମାଲ ମାଗୁଥିଲେ କାହିଁକିନା ଆମ ଝିଅକୁ ବହୁତ ଜୋର ଥଣ୍ଡା ହେଇଥିଲା ସେଥିପାଇଁ ତା ମୁହଁ ପୋଛିବେ କହୁଥିଲେ। ଆଉ ଭିଡ଼ିଓ କଲାବେଳେ ତ ଦେଖିଥିବେ ମା କେମିତି ରାଗୁଥିଲେ ମୋ ଉପରେ। ଏପଟେ ସେ ପଳେଇଲା ତା ମାମୁଁ ପାଖକୁ। ଦେଖନ୍ତୁ ଏପଟେ ଛାଡ଼ିକି ପଳେଇବ ସେଇଥିପାଇଁ ତା ମାମୁଁକୁ ଛାଡ଼ି ସେ କୁଆଡ଼େ ଯାଏ। ସେମାନେ ପଳେଇଥିଲେ ସବୁ ରସାଳପୁର ବହୁତ ସାରା ମାର୍କେଟିଂ ବି କରିବାକୁ ଯାଇଥିଲେ। ମୁଁ ତାପରେ ଚିପ୍ସ ଖାଇ ଦେଇଥିଲି। ଭାଇ ଡ୍ୟୁଟିରୁ ଆସିଲା ବେଳେ ମୋ ପାଇଁ ଚିକେନ୍ ଚାଉମିନ୍ ଆଉ ବହୁତ ସାରା ଚିପ୍ସ ନେଇକି ଆସିଥିଲା। ଚିକେନ୍ ଚାଉମିନ୍ ଖାଇ ଦେଇଥିଲି ଭିଡ଼ିଓ କରିବାକୁ ମନେ ନଥିଲା। ଏଠି ଚିପ୍ସ ଖାଇକି ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ଭାତ ବସାଇ ଦେଇଥିଲି। ଭାତ ବସାଇକି ସେ ଅପେକ୍ଷା କଲା ପରେ ଫାଇନାଲି ସେମାନେ ଆସିଲେ। ଦେଖନ୍ତୁ ପୁରା ରାତି ହେବାର ଆସିଲେ। ମୁଁ ଭାବିଲି ମୋ ଝିଅ ବହୁତ ଖୋଜିଥିବ ମୋତେ। ଦେଖନ୍ତୁ ଶୁଖିଯାଇଛି ନା ଅଛି। ତା ମାମୁଁ ଆଉ ତା ଆଈ ତା ପାଖରେ ରହିଲେ ସେ ମୋତେ ଖୋଜେନି। ଆସିକି ଆଗେ ଓହ୍ଲେଇଲେ। ଏବେ ଆସିଲା ମୋ ମା ଆଜି ମୋ ପାଖକୁ ପଳେଇଲେ। ଭାଇ ମୋ ପାଇଁ କ'ଣ ସବୁ ଆଣିଲେ ଦେଖନ୍ତୁ। ଏଇଠି କଟିଆ ମୋ କକାଙ୍କ ଝିଅରୁ ବାହାର କରି ଦେଖିଥିଲେ। ମା ମୋ ପାଇଁ ଏଇ ଚପଲଟା ବାଛିକି ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ କରି କହିବେ କେମିତି ହେଇଛି, ଭଲ ହେଇଛି କି ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗିଲା ନା ମାଆଙ୍କ ଚଏସ୍ ସବୁଗୁଡ଼ା ମୋତେ ବହୁତ ଭଲ ଲାଗେ। ତାପରେ ପୁଣି ମା ଏପଟେ ବାହାର କରିଥିଲେ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି। ବ୍ୟାଗ୍ ଭିତରୁ ମା ତ ବାହାର କରିଛନ୍ତି। ଏଇଟା ଭାଇ ପାଇଁ ଡ୍ରେସ୍ ମା ଆଣିଛନ୍ତି। କେମିତି ଅଛି କମେଣ୍ଟ କରି କହିବେ। ସେଥିଲାଗି ମୋ ଝିଅ ବାହାର କରିକି ଦେଖୁଛି। ସେ ଦୋକାନରେ ଦେଖି ଆସିଲା ପୁଣି ଏଠି ବାହାର କରିକି ଦେଖୁଛି ଆଉ ପୁଣି ପଳେଇ ଆସିଲା ମୋ ପାଖକୁ। ଏଇଟା ହେଉଛି ମୋ ଝିଅ ଡ୍ରେସ୍। ଦେଖନ୍ତୁ ଭଲ ହେଇଛି ନାହିଁ କମେଣ୍ଟ କରି କହିବେ। ମାଆଙ୍କ ଚଏସ୍ ମାନେ ବହୁତ ଭଲ, ମୋତେ ତ ବହୁତ ଭଲ ଲାଗିଲା। ଏଇଠି ପଚାରୁଥିଲେ ତୋତେ ପସନ୍ଦ ଆସୁଛି କି ନାହିଁ। ମୁଁ କହିଲି ହଁ ବହୁତ ଭଲ ହେଇଛି। ମା ମୋତେ ମୁଁ ରଖିଦେବି। ମୁଁ କହିଲି ହଉ ତମେ ରଖିଦିଅ। ଦେଖନ୍ତୁ ୟାର ବ୍ଲାଉଜ ପିସ୍ ବି ଦେଇଥିଲା ବହୁତ ସୁନ୍ଦର। ଅଲଗା ଏବେ ଆସୁଛି ବହୁତ ସୁନ୍ଦର ହେଇଥିଲା ଆଉ ମୋତେ ତ ବହୁତ ପସନ୍ଦ ଆସିଲା। ଆଗରୁ ଆସେ ଶାଢ଼ୀ ସବୁ ଲାଗିଥାଏ ତାକୁ ଟେଲର ବାଲା ସଜବାଜ ବି ନେଇକି ଆସିଥିଲେ। ଏଇଟା ସୂତା ଆଉ ବାକି କିଛି କିଣିକି ବି ଘରେ ରଖିଥିଲେ। ନା ଏଠି ଦେଖାଉଥିଲେ ଦେଖନ୍ତୁ। ଛୁଆ ତ ପୁରା କାନ୍ଦିଲାଣି ହଉଛି ଆଇବ ବୋଲିକି ଆଉ ଛୁଆ ହେତେ ଦଉନି କି କିଛି କିଣିତେ ଦଉନି କି ଆଉ କିଛି କରତେ ଦଉନି କି କିଛି କିଣିତେ ଦଉନି କିଛି ଆଣିତେ ଦଉନି। କିଏ କୋଟିମା କଟିମା କେତେବେଳୁ ଗଲାଣି ତାକୁ ଆଉ ଭୋକ ଲାଗୁନି। କେତେ ଧରା ନାହିଁ ସେ 3ଟା 4ଟା ଏଇ ସୁନ୍ଦର ମା ମୋତେ ଏଠି କମ୍ପ୍ଲେନ୍ କରିଥିଲେ କହୁଥିଲେ ତୋ ଝିଅ ତ କିଛି କିଣେଇ ଦେଲାନି ତୋତେ ଖୋଜିଲା ତ ମୁଁ ଏତିକି ନେଇକି ଆସିଛି। ଆଉ ଘରେ ବହୁତ ସାରା ଆହୁରି ବି ଘରୁ କ'ଣ ସବୁ କିଣିକି ରଖିଛନ୍ତି ସେ କଥା କହୁଥିଲେ। ତାପରେ ତ ମୋ ଝିଅର ଦେହଟା ବି ଭଲ ନଥିଲା ତାକୁ ସେଥିପାଇଁ ନେଇକି ଯାଇଥିଲେ ଯେଉଁଥିପାଇଁ ବହୁତ ଲେଟ୍ ହେଲା। ତା ପାଇଁ ମେଡ଼ିସିନ୍ ନେଇକି ଆସିଥିଲେ। କହୁଥିଲେ ତାକୁ ଥଣ୍ଡା ବହୁତ ଜୋର ହେଇଛି। ଏଇଟା ହେଉଛି ତା ଥଣ୍ଡା ମେଡ଼ିସିନ୍। ଥଣ୍ଡା ମେଡ଼ିସିନ୍ ବି ମାନେ ଏତେ ସାରା ଦେଇଛି। ଛୋଟ ପିଲାଟା ମେଡ଼ିସିନ୍ ତ ଜମା ଖାଉନି ବହୁତ ଜୋର କାନ୍ଦୁଛି। ଦେଖନ୍ତୁ କେତେଟା ତାର ଥଣ୍ଡା ମେଡ଼ିସିନ୍ ଖାଲି 3ଟା ଔଷଧ ଦେଲା ଥଣ୍ଡା ବହୁତ ସାରା ମେଡ଼ିସିନ୍। ତାପରେ ତାକୁ ଖାଇବାକୁ ଦେଇଥିଲି। ଖାଇସାରିଲା ପରେ ସେ ବହୁତ କାନ୍ଦିଥିଲା ଆଉ ତାପରେ ତାକୁ ସେଇଠି ଶୁଆଇ ଦେଇଥିଲି ଆଉ ଭିଡ଼ିଓ ବି କରିନଥିଲି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ରହୁଛି ସାଙ୍ଗମାନେ। ପ୍ଲିଜ୍ ଚ୍ୟାନେଲ୍କୁ ଆପଣ ଯଦି ଦେଖୁଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ମାନେ ମୁଁ ଆଉ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। ଏଇଟା ମୋ ଝିଅ ପାଇଁ ଟିକିଲି ବି ଆଣିଥିଲେ।